ଫୋନ୍ ପେରେ ଲାଞ୍ଚ ନେବା ପଡ଼ିଲା ମହଙ୍ଗା। ଅସ୍ତରଙ୍ଗ ତହସିଲର ବରିଷ୍ଠ କିରାଣୀ ପ୍ରଶାନ୍ତ କୁମାର ପାତ୍ର ନିଲମ୍ବିତ। ତହସିଲଦାରଙ୍କ ତଦନ୍ତ ରିପୋର୍ଟକୁ ଆଧାର କରି ତାଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହାସହ ସେ ବ୍ରହ୍ମଗିରି ତହସିଲକୁ ଟ୍ରାନ୍ସଫର ହେବା ସୂଚନା ମିଳିଛି। ଏହି ସମୟ ମଧ୍ୟରେ ଶ୍ରୀ ପାତ୍ର ବ୍ରହ୍ମଗିରି ତହସିଲଦାରଙ୍କ ବିନା ଅନୁମତିରେ ନିଲମ୍ବନ ସମୟରେ ଛୁଟି ନେଇପାରିବେନି ବୋଲି ଅର୍ଡରରେ କୁହାଯାଇଛି। କୋଭିଡରେ ଭାରତୀ ବାରିଙ୍କ ମୃତ୍ୟୁକାଳୀନ ଅନୁକମ୍ପା ସହାୟତା ପାଇଁ କାଗଜପତ୍ର ଠିକ୍ କରିବାକୁ କହି ନୂଆଗଡ଼ ଗାଁର ଅଶୋକ ବାରିକଙ୍କଠାରୁ ଫୋନ୍ ପେରେ 500 ଟଙ୍କା ଲାଞ୍ଚ ନେବା ଅଭିଯୋଗ ହୋଇଥିଲା। ଲାଞ୍ଚ ନେବା ବେଳେ କିରାଣୀ ଶ୍ରୀ ମହାପାତ୍ର ଅଶୋକ ବାରିକଙ୍କ ମଧ୍ୟରେ ହୋଇଥିବା ସମସ୍ତ ବାର୍ତ୍ତାଳାପର ଭିଡ଼ିଓ ଅର୍ଗସରେ ପ୍ରସାରଣ ହେବା ପରେ ପୁରୀ ଜିଲ୍ଲାପାଳ ଅସ୍ତରଙ୍ଗ ତହସିଲଦାରଙ୍କୁ ରିପୋର୍ଟ ମାଗିଥିଲେ।